ଆମେ ଭାଗ୍ୟବତୀ ଝିଅକୁ ଚିହ୍ନିବା କେମିତି? ଶାସ୍ତ୍ରରେ ଉଲ୍ଲେଖ ଅଛି କଣ କଣ। ପ୍ରଥମ ମନେ ରଖିବେ ଆଜ୍ଞା, ଏକ ହାତ ଲମ୍ବା, ହାତ ଦେହ ତୁଳନାରେ ଯେତିକି ରହିବା କଥା ତାଠୁ ଟିକିଏ ଅଧିକ ଲମ୍ବା ଥିବ ହାତ। ଦୁଇ, ପାଦର ଆଙ୍ଗୁଠି ଗୁଡ଼ିକ ମୋଟା ମୋଟା ଏବଂ ଲଗାଲଗି ହେଇକି ଥିବ, ଛାଡ଼ ଛାଡ଼ ହେଇନଥିବ। ତିନି, କାନଟା ଦେଖିବାକୁ ଲାଲ ଲାଲ ଦେଖା ପଡୁଥିବ, ସବୁବେଳେ କାନଟା ଲାଲ ରଙ୍ଗ ଆସୁଥିବ, ଅଳ୍ପ ଲାଲ। ଚାରି, ପାଦର ତଳ ଭାଗ ସୁନ୍ଦର ଚିକ୍କଣ ହେଇଥିବ ତଳ ଭାଗଟା। ପାଞ୍ଚ, ଏଇ ଭ୍ରୁଲତା ଏଇଠୁ ଏଇ ମଝିରେ କୋଉଠି ନା କୋଉଠି ଗୋଟେ ଛୋଟିଆ କଳା ଯାଇଟିଏ ଯଦି ଥାଏ। ଏଇ ପାଞ୍ଚଟି ଗୁଣରୁ ଯଦି ଗୋଟିଏ ଗୁଣ କୌଣସି ଝିଅ ପାଖରେ ବା ମା ପାଖରେ ଥାଏ, ଜାଣିବ ସିଏ ନିଶ୍ଚିତ ଭାଗ୍ୟବତୀ। ଏହା ଶାସ୍ତ୍ର ପ୍ରମାଣ, ମାନିଲେ ମଙ୍ଗଳ।